ଧାନ ବିକ୍ରି ପରେ ବି କାହିଁକି ମିଳିଲାନି ପ୍ରାପ୍ୟ। ସୁପ୍ରିମକୋର୍ଟ କରିବେ ସମ୍ବଲପୁରର ଋଣ ବୋଝରୁ ଚାଷୀ ଆତ୍ମହତ୍ୟା ଘଟଣାର ବିଚାର। ପ୍ରାପ୍ୟ ନ ପାଇ ଜୀବନ ହାରିଥିଲେ ବାପ ପୁଅ। ବାପ ପୁଅଙ୍କ ମୃତ୍ୟୁ ଘଟଣାରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଏବେ ଉତ୍ତର ରଖିବେ କି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? ଚାଷୀ ଆତ୍ମହତ୍ୟା ଘଟଣା ନେଇ ବାମରାର କିଷାନ ଆଦିମ କୃଷକ ସୁରକ୍ଷା ସଂଗଠନ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଥିଲା, ଯାହାକୁ ସୁପ୍ରିମକୋର୍ଟ ଜନସ୍ୱାର୍ଥ ମାମଲାରେ ରୂପାନ୍ତରିତ କରିଛନ୍ତି। ଦୁଇ ଜଣଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତି ଓ ସମ୍ବଲପୁର ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରିଥିଲା ଚାଷୀ ସଂଗଠନ। ମୃତ୍ୟୁବରଣ ଲାଗି ଇମାନେ ଦେଇଆନ୍ତ, ସରକାର ଅଧିକାରୀମାନେ ହିଁ ଦେଇଆନ୍ତ, ଏବଂ ତାଙ୍କର ଦୁଇଟି ଗୋଟେ ଘରର ଗୋଟେ ବଂଶ ଧ୍ୱଂସ ହେଇଗଲା, ଆଉ ସେଥିଲାଗି ବୋଲିକିରି ଏମାନେ ଦେଇଆନ୍ତ ଯେନ୍ ଅଫିସରମାନେ ଯେନ୍ ବିଭାଗ ତାଙ୍କଠାରୁ ନିଶ୍ଚିତ ଭାବରେ ସେ ପରିବାରକେ କ୍ଷତିପୂରଣ ଦେବାର କଥା, ଆଉ ଅତି କମ୍ରେ ତାଙ୍କର 50 ଲକ୍ଷ ଟଙ୍କା ସେ ପରିବାରକେ କ୍ଷତିପୂରଣ ଦେବାର କଥା। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଭଗପଡ଼ା ଗାଁର ଚାଷୀ ଦିଲେଶ୍ୱର ପଟେଲ ଓ ପୁଅ ସୁନୀଲ ଗତ 16 ଡିସେମ୍ବର 2020 ଉଚକାପାଟ ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନ ଦିଆଯାଇଥିଲା। 5 ଜାନୁଆରୀ 2021 ସୁନୀଲ ମଣ୍ଡିକୁ 66 କ୍ୱିଣ୍ଟାଲ ଧାନ ଆଣିଥିଲେ। 12 ଜାନୁଆରୀ 2021 ଧାନ ବିକ୍ରି ହୋଇଥିଲା, କିନ୍ତୁ ସରକାରଙ୍କ ନିୟମ କହୁଛି 48 ଘଣ୍ଟାରେ ଚାଷୀଙ୍କୁ ପ୍ରାପ୍ୟ ମିଳିବା କଥା, ହେଲେ ବାରମ୍ବାର ଦୌଡ଼ିବା ପରେ ବି ଟଙ୍କା ମିଳିନଥିଲା। ଅର୍ଥାଭାବରୁ ସୁନୀଲ ତାଙ୍କ ବାପାଙ୍କ ଚିକିତ୍ସା କରିପାରିନଥିଲେ, ଫଳରେ ମେ 5 ତାରିଖରେ ବାପା ଓ 12 ଦିନ ପରେ ପୁଅ ବି ଚାଲି ଯାଇଥିଲେ। ପ୍ରାପ୍ୟ ମିଳିଥିଲେ ବଞ୍ଚିଯାଇଥାନ୍ତା ଦୁଇ ଜଣଙ୍କ ଜୀବନ। ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଭଲ ହେଇନି ପାରିଲା, ସେ ଡେଥ୍ କରିଗଲେ। ତାପରେ ଇଏ ଯେତେବେଳେ ଶୁଣିଲେ ସେ କଥାକେ, 10 ଦିନଟେ ସେ ଘରୁ ନି ବାହାରିକିରି ମାଇଣ୍ଡରେ ତାଙ୍କର କାଣା ଡିଷ୍ଟର୍ବ ହେଲା, ସେ କିଛି ନି କହି ଚୁପ୍ ରହିଲେ। ସକାଳୁ ଦିନେ ବ୍ରସ୍ କରିକିରି ଜଷ୍ଟ ଆସବାର ଟାଇମ୍ ଥିଲେ ହାର୍ଟ ଆଟାକ୍ ହେଇକିରି ସେଟା ସେ ବି ମୃତ୍ୟୁବରଣ କଲେ। ଜାତୀୟ ମାନବାଧିକାର କମିଶନ ମଧ୍ୟ ଦୁଇ ଚାଷୀଙ୍କ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ଓ ଯୋଗାଣ ଅଧିକାରୀଙ୍କୁ ନୋଟିସ୍ ହୋଇଛି। କୁଚିନାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।